COVID-19 ସମୟରେ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତ ଖୋଲା ସହାୟତା। ଓଡ଼ିଶାକୁ 22,267 କୋଟିର ପ୍ୟାକେଜ୍ ଦିଆଯାଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କରୋନା ସମୟରେ ମୋଦି ସରକାର ଓଡ଼ିଶା ପାଇଁ 18,858 କୋଟି ଟଙ୍କା ସହ 7,51,930 ଟନ୍ ଚାଉଳ, 44,130 ଟନ୍ ଡାଲି ଏବଂ 68.79 ଲକ୍ଷ LPG ସିଲିଣ୍ଡର ସହାୟତା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ରାଜ୍ୟର 3,17,00,000 ହିତାଧିକାରୀଙ୍କୁ ମାସିକ 5 KG ଲେଖାଏଁ ଚାଉଳ ପ୍ରଦାନ କରାଯାଇଛି। ପ୍ରତି ପରିବାରକୁ ମାସିକ 1 KG ଡାଲି ଯୋଗାଇ ଦିଆଯିବାର ବ୍ୟବସ୍ଥା ହୋଇଥିବା ବେଳେ ଓଡ଼ିଶାରେ 92.85 ଲକ୍ଷ ହିତାଧିକାରୀଙ୍କୁ ଡାଲି ଯୋଗାଇ ଦିଆଯାଇଛି। ଜନଧନ ଆକାଉଣ୍ଟଧାରୀ ମହିଳାଙ୍କ ପାଇଁ 1,500 ଟଙ୍କାର ବ୍ୟବସ୍ଥା ଥିବାବେଳେ ଓଡ଼ିଶାର 85.20 ଲକ୍ଷ ହିତାଧିକାରୀ ଏହାର ଲାଭ ପାଇଛନ୍ତି। ଓଡ଼ିଶା ପାଇଁ ମୋଟ 1,258.02 କୋଟି ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଛି। ଜାତୀୟ ସାମାଜିକ ସୁରକ୍ଷା ଭତ୍ତା ଯୋଜନାରେ ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ, ବିଧବାଙ୍କ ପାଇଁ 1,000 ଟଙ୍କା ହିସାବରେ ରାଜ୍ୟରେ ଥିବା 20.27 ଲକ୍ଷ ହିତାଧିକାରୀଙ୍କୁ 202.70 କୋଟି ଟଙ୍କା ପ୍ରଦାନ କରାଯାଇଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ରାଜ୍ୟର 20.3 ଲକ୍ଷ ହିତାଧିକାରୀଙ୍କୁ 2,000 ଟଙ୍କା ହିସାବରେ ଓଡ଼ିଶାର ଚାଷୀଙ୍କୁ ମୋଟ 400.63 କୋଟି ଟଙ୍କା ପ୍ରଦାନ କରାଯାଇଛି। କରୋନା ସମୟରେ ଓଡ଼ିଶାର 20.83 ଲକ୍ଷ ନିର୍ମାଣ ଶ୍ରମିକଙ୍କୁ କୋଠା ଏବଂ ନିର୍ମାଣ ଶ୍ରମିକ କଲ୍ୟାଣ ପାଣ୍ଠିରୁ ମୁଣ୍ଡ ପିଛା 1,500 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ମୋଟ 312.49 କୋଟି ଟଙ୍କା ପ୍ରଦାନ କରାଯାଇଛି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କୁ ମାଗଣାରେ  3 LPG ସିଲିଣ୍ଡରର ବ୍ୟବସ୍ଥା ହୋଇଥିବା ବେଳେ ଓଡ଼ିଶାକୁ 68.79 ଲକ୍ଷ LPG ସିଲିଣ୍ଡର ଦିଆଯାଇଛି। ଭାରତ ସରକାର ଓଡ଼ିଶାର ଅର୍ଥନୀତିକୁ ଚଳଚଞ୍ଚଳ କରିବା ପାଇଁ, ଲୋକମାନଙ୍କର ଆବଶ୍ୟକତାକୁ ପୂରା କରିବା ପାଇଁ 22,267.66 କ୍ରୋର ତାର ସେକ୍ଟର ୱାଇଜ୍ ବି ବାଇଫର୍କେସନ୍ ଅଛି ମୋ ପାଖରେ। ଓଡ଼ିଶା ପାଇଁ ପ୍ୟାକେଜ୍ର ଦାୟିତ୍ୱ ନେଇଛନ୍ତି, ମାନେ 22,267 କୋଟି ଟଙ୍କାର ପ୍ୟାକେଜ୍ କୁହାଯାଇପାରିବ। ତାର ଭିତରେ ଆର୍ଥିକ ଅନୁଦାନ, ଆର୍ଥିକ ଭାଗ ସହ କିଛି ମେଟେରିଆଲ ବି ଅଛି। ଯେମିତି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଅପ୍ରିଲରୁ ନଭେମ୍ବର ପର୍ଯ୍ୟନ୍ତ 5 KG ଚାଉଳ ପାଖାପାଖି 3,17,00,000 ଲୋକଙ୍କୁ, ଲୋକସଂଖ୍ୟାର ଜନସଂଖ୍ୟାର ପାଖାପାଖି 70% ଲୋକମାନଙ୍କ ପାଇଁ ଇଏ କାର୍ଯ୍ୟକ୍ରମ ଲାଭ ଦେଇଛି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଓଡ଼ିଶାରେ ଦେଶରେ ମୋଟ 14 କୋଟି ସିଲିଣ୍ଡର ଦିଆଯାଇଛି। ଓଡ଼ିଶାରେ ତା ଭିତରୁ ପାଖାପାଖି 68,79,000 ସିଲିଣ୍ଡର ମାଗଣାରେ ଦିଆଯାଇଛି। ତା'ର ମୂଲ୍ୟ 440 କୋଟି ଟଙ୍କା LPG ସିଲିଣ୍ଡର କେବଳ ଦିଆଯାଇଛି। ଓଡ଼ିଶାରେ 1.5 ଲକ୍ଷ EPFO ଆକାଉଣ୍ଟଧାରୀଙ୍କୁ ଇ ଚାଲାଣ କମ୍ ରସିଦ ଆକାରରେ 69.07 କୋଟି ଦିଆଯାଇଛି। ଓଡ଼ିଶାରେ 40,666 EPFO ହିତାଧିକାରୀ 87.7 କୋଟି ଟଙ୍କା EPFO ଆକାଉଣ୍ଟରୁ ଟଙ୍କା ଉଠାଇଛନ୍ତି। ଓଡ଼ିଶାର 1.62 ଲକ୍ଷ ହିତାଧିକାରୀଙ୍କ ପାଇଁ 24% EPF ଭାରତ ସରକାର ଦେଇଛନ୍ତି। ଓଡ଼ିଶା ପାଇଁ 101.48 କୋଟି ଟଙ୍କା ସରକାର ଦେଇଛନ୍ତି। ଓଡ଼ିଶା ସରକାରଙ୍କୁ ସହାୟତା ବାବଦରେ 2019-20 ଆର୍ଥିକ ବର୍ଷ ପାଇଁ GST କ୍ଷତିପୂରଣ ସ୍ୱରୂପ 5,122 କୋଟି ଟଙ୍କା ଦିଆଯାଇଛି। 2020-21 ଆର୍ଥିକ ବର୍ଷ ପାଇଁ GST କ୍ଷତିପୂରଣ ସ୍ୱରୂପ ଓଡ଼ିଶାକୁ 2,258 କୋଟି ଟଙ୍କା ଆବଣ୍ଟନ କରାଯାଇଥିବା ବେଳେ 1,129 କୋଟି ଟଙ୍କା ଦିଆଯାଇଛି।
ଜିଏସ୍ଟି କ୍ଷତିପୂରଣ ବାବଦରେ ରାଜ୍ୟ ମୋଟ ଘରୋଇ ଉତ୍ପାଦନର 0.5% ମୂଲ୍ୟ ଭାବେ ଅତିରିକ୍ତ 2,858 କୋଟି ଋଣ ନେବା ପାଇଁ ଓଡ଼ିଶାକୁ ଅନୁମତି ଦିଆଯାଇଛି। ଓଡ଼ିଶାକୁ ଆଶ୍ରୟସ୍ଥଳ ଏବଂ ତିନି ଓଳା ଖାଇବା ପାଇଁ କେନ୍ଦ୍ର ସରକାର ଏସ୍ଡିଆର୍ଏଫ୍କୁ 2,139 କୋଟି ଅଗ୍ରିମ ରାଶି ମଧ୍ୟରୁ ପ୍ରଥମ କିସ୍ତିରେ 802 କୋଟି ଟଙ୍କା ମିଳିଛି। ଓଡ଼ିଶାର 9 ମିଲିୟନ୍+ ସିଟିକୁ ପ୍ରଥମ କିସ୍ତିରେ ମୌଳିକ ଅନୁଦାନ ଆକାରରେ 271.75 କୋଟି ଟଙ୍କା ଦିଆଯାଇଛି। ଜିଏସ୍ଟି ବାବଦରେ 19-20 ବର୍ଷର ଯେତିକି ଦେୟ ଥିଲା 5,112 କୋଟି ଟଙ୍କା ପୁରା ଦିଆଯାଇଛି। 2021 ଚଳିତ ବିତ୍ତ ବର୍ଷରେ 2,258 କୋଟି ଟଙ୍କା ଦାୟିତ୍ୱ ନିଆଯାଇଛି। ଏବେ ଯେଉଁ କରୋନା କାରଣରୁ GST ଆମଦାନୀ ହୋଇପାରିଲାନି, ତାର ଯେଉଁ ଦେୟ ଅଛି ତାକୁ ଭାରତ ସରକାର ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ଓଡ଼ିଶାର ଆଡ଼ିସିନାଲ ଲୋନ୍ ନେବାର କ୍ୟାପାସିଟିକୁ, ଦେଶର କ୍ୟାପାସିଟିକୁ, ରାଜ୍ୟମାନଙ୍କର କ୍ୟାପାସିଟିକୁ GSDP 3%ରୁ 3.5%କୁ ବଢ଼ାଯାଇକି ଓଡ଼ିଶାର ଯେଉଁ ଭାଗ ଆସୁଛି 2,858 କୋଟି ଟଙ୍କା, ଯାହାର ଯେଉଁଟା ଋଣ ରାଜ୍ୟ ନେବ କିନ୍ତୁ ଯାହାର ମୂଳ ଆଉ ଶୁଦ୍ଧ ଭାରତ ସରକାର ପରିଶୋଧ କରିବ। ବିନିଯୋଗ କରିବା ପାଇଁ DMF ପାଣ୍ଠିରୁ 2,012 କୋଟି ମଞ୍ଜୁର ଦିଆଯାଇଥିବା ବେଳେ 64.5 କୋଟି ଟଙ୍କା କରୋନା ମୁକାବିଲା ପାଇଁ ଖର୍ଚ୍ଚ ହୋଇଛି। NDRF ପାଣ୍ଠିରୁ 179.64 କୋଟି ଜାରି କରାଯାଇଛି। ଅମ୍ଫନ ବାତ୍ୟା ପାଇଁ 500 କୋଟି ଟଙ୍କା ଦିଆଯାଇଛି। ଲକ୍ଡାଉନ୍ ସମୟରେ ଓଡ଼ିଶା ବିଦ୍ୟୁତ୍ ବିତରଣ ସଂସ୍ଥାକୁ ବିଜୁଳି କିଣିବା ପାଇଁ 84.93 କୋଟିର ରିହାତି ପ୍ରଦାନ କରାଯାଇଛି। 2020-21 ଆର୍ଥିକ ବର୍ଷ ପାଇଁ ଜଳ ଜୀବନ ମିଶନ ଅଧୀନରେ ଓଡ଼ିଶା ପାଇଁ 812 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଅଧୀନରେ ଓଡ଼ିଶାର ଚିହ୍ନଟ ହୋଇଥିବା 63,222 ଉଠାଦୋକାନୀଙ୍କ ପାଇଁ 8.2 କୋଟି ମଞ୍ଜୁର କରାଯାଇଛି। ମନରେଗା ଏବଂ PM ଗରିବ କଲ୍ୟାଣ ରୋଜଗାର ଯୋଜନାରେ ଚଳିତ ବର୍ଷ ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ 4.51 ଲକ୍ଷ ଜବ୍ କାର୍ଡ ଜାରି କରାଯାଇଛି। ଏହା 9.25 କୋଟି ଶ୍ରମ ଦିବସ ସୃଷ୍ଟି କରିଛି। ଅତିରିକ୍ତ ପ୍ରୋତ୍ସାହନ ପ୍ୟାକେଜ୍ ବାବଦକୁ ଉପଭୋକ୍ତାଙ୍କ ଅତିରିକ୍ତ ଚାହିଦା ପାଇଁ LTC କ୍ୟାସ୍ ଭାଉଚର୍ ସ୍କିମ୍ କରାଯାଇଛି। ବିନା ସୁଧରେ ସରକାରୀ କର୍ମଚାରୀଙ୍କ ପାଇଁ 10,000 ଟଙ୍କିଆ ଉତ୍ସବ ଅଗ୍ରିମ ଯୋଜନା ଘୋଷଣା କରାଯାଇଛି। ସର୍ବାଧିକ 10ଟି କିସ୍ତିରେ କର୍ମଚାରୀମାନେ ଏହାର ଭରଣା କରିପାରିବେ। ରାଜ୍ୟଗୁଡ଼ିକୁ 12,000 କୋଟି ଟଙ୍କାର 50 ବର୍ଷିଆ ସୁଧମୁକ୍ତ ଋଣ ପ୍ରଦାନ କରାଯିବ। DMF ପାଣ୍ଠିକୁ ସରଳୀକରଣ କରିକି 2,012 କୋଟି ଟଙ୍କା ଖର୍ଚ୍ଚ କରିବାର, କରୋନା କାମରେ ଖର୍ଚ୍ଚ କରିବାର ସୁବ୍ୟବସ୍ଥା କରାଯାଇଛି। NDRF ପାଣ୍ଠିରୁ 179 କୋଟି ଟଙ୍କା ଦିଆଯାଇଛି। ଅମ୍ଫାନ ବାତ୍ୟା ବେଳେ 500 କୋଟି ଟଙ୍କା, ଏ ଭିତରେ ପାଖାପାଖି 85 କୋଟି ଟଙ୍କା ବିଦ୍ୟୁତ ବିଭାଗ, ସେଣ୍ଟ୍ରାଲ ପାୱାର ମିନିଷ୍ଟ୍ରି ରାଜ୍ୟର ଡିସ୍କମ୍ ମାନଙ୍କୁ ବିଭିନ୍ନ ପ୍ରକାର ସ୍କିମ୍ରେ ରିହାତି ଦେଇଛି କେନ୍ଦ୍ରୀୟ ଦେନଦାରୀରୁ। ଜଳ ଜୀବନ ମିଶନରେ ଏହି ପିରିୟଡ଼ରେ ପାଖାପାଖି 812 କୋଟି ଟଙ୍କା ଓଡ଼ିଶାକୁ ଅନୁଦାନ ଦିଆଯାଇଛି। COVID-19 ପରିଚାଳନା ପାଇଁ ଓଡ଼ିଶାକୁ 102 କୋଟି ଦେଇଛନ୍ତି କେନ୍ଦ୍ର ସରକାର। ଏମ୍ସ ଭୁବନେଶ୍ୱରରେ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଓ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ସେଠାରେ 45 ICU ବେଡ୍ ସହ 278 ବେଡ୍ ରହିଛି ଏବଂ 36 ଭେଣ୍ଟିଲେଟର ସୁବିଧା ରହିଛି। 8.50 ଲକ୍ଷ N95 ମାସ୍କ, 2.53 ଲକ୍ଷ PPE କିଟ୍, 13.5 ଲକ୍ଷ HCQ ଡୋଜ୍ ଏବଂ 567 ଭେଣ୍ଟିଲେଟର ଓଡ଼ିଶାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଛି। କେନ୍ଦ୍ରୀୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଯଥା ନାଲ୍କୋ, MCL, NTPC, IOCL ପକ୍ଷରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କୋଭିଡ୍ ହସ୍ପିଟାଲ ପ୍ରତିଷ୍ଠା କରାଯାଇଛି। ନୂଆ କୃଷିନୀତି ଦ୍ୱାରା କଣ୍ଟ୍ରାକ୍ଟ ଫାର୍ମିଂକୁ ପ୍ରୋତ୍ସାହନ ମିଳିବ। ଆତ୍ମନିର୍ଭର ଭାରତ ପ୍ୟାକେଜରେ
1 लाख कोटी रो कृषि भित्तिभूमि पांठि कृषि भित्तिभूमि एवं फार्म गेट को मजबूत करिब। राज्य रे कृषि भित्तिभूमि विकास पांठि अधीन रे नाबार्ड द्वारा 28.13 कोटी मूल्य रो 103 टी प्रकल्प को मंजूरी दिया जायछि। प्रधानमंत्री मत्स्य संपद योजना रे 20,000 कोटी टंका रो व्यवस्था कारण रु ओडिसा रो 15 लाख मत्स्यचासी उपकृत हेबे। पशुपालन दुग्ध भित्तिभूमि विकास पांठि रे 15,000 कोटी द्वारा ओडिसा और भारत बर्षर चाषी माने उपकृत हेबे। 2019 रबी फसल समय रे ओडिसा रो 2.02 लाख चाषी बीमा आप्लिकेशन होईछि। धानर सर्वनिम्न सहायक मूल्य एमएसपी क्विंटल पिछा 53 टंका वृद्धि करा जायछि। मुग डालीर एमएसपी क्विंटल पिछा 146 टंका, हरड़ डाली क्विंटल पिछा 300, टूर क्विंटल प्रति एमएसपी 200 टंका वृद्धि करा जायछि। 2020-21 रे ओडिसा चासिंग ठारु 49.43 कोटी डाली 7049 एमएसपी मूल्य रे किना जायछि। 2020-21 रे 5121 टंका रो एमएसपी मूल्य रे 10.92 कोटी रो तळेजात सामग्री किना जायछि। प्रवासी श्रमिकक पई गोटिए देश गोटिए राशन कार्ड रो व्यवस्था होईछि। ओडिसा रे थिबा 3.3 कोटी पीटीएस जनसंख्या को अगस्त 2020 सुधा 83% कभर करिब एवं मार्च सुधा 100% करिब। ओडिसारु भारतर विभिन्न राज्यकु 247 रु अधिक श्रमिक स्पेशल ट्रेन चालू कराजिबा द्वारा 4.40 लाख यात्री यातायात करिछन्ति। मिशन बन्दे भारतरे विमान जोगे फसी रहिथिबा लोकंकु दुबईरु भुवनेश्वर अणाजिबार व्यवस्था होईछि। आत्मनिर्भर भारत प्याकेज रे ओडिसारु 39 लाख मुद्रा शिशु ऋण हिताधिकारीकु 2% इंटरेस्ट सबभेनसन दिया जायछि। ओडिसा रे थिबा 6 लाख स्वयं सहायक गोष्ठीक पई 10-20 लाख बंधक विहीन ऋण को वृद्धि करा जायछि। ब्यूरो रिपोर्ट, अर्गस न्यूज़।